କ୍ୟାମେରା ଆକ୍ସନ୍ ଏହି ତିନୋଟି ଶବ୍ଦ ପ୍ରତ୍ୟେକ ମଣିଷକୁ ରୋମାଞ୍ଚିତ କରିଥାଏ ଆଉ ପ୍ରତ୍ୟେକଟି ମଣିଷ ଭିତରେ କୋଠି ନା କୋଠି ଫିଲ୍ମ କରିବାର ନିଶା ଲୁଚି ରହିଥାଏ ଏହି ନିଶାକୁ ପେଶା ଭାବରେ ଗ୍ରହଣ କରିବାକୁ ସୁଯୋଗ ଆଣିଦେଇଛି ଜାଭିୟର କଲେଜ ଅଫ୍ ଫିଲ୍ମ ଆଣ୍ଡ ଟେଲିଭିଜନ ଇଣ୍ଡିଆ ଏକ୍ସିଏଫ୍ଟିଆଇ ଯେଉଁଠିକି ଆପଣ ଆପଣଙ୍କର ସ୍ୱପ୍ନକୁ ସାକାର କରିପାରିବେ ଡିପ୍ଲୋମା ଇନ୍ ଫିଲ୍ମ ମେକିଂ କୋର୍ସ କରି ଫିଲ୍ମ ମେକିଂର ଅର୍ଥ ନୁହେଁ କେବଳ ଚଳଚ୍ଚିତ୍ର ନିର୍ମାଣ ଚଳଚ୍ଚିତ୍ର ନିର୍ମାଣ ସାଙ୍ଗକୁ ବି ଆପଣ ୱେବ୍ ସିରିଜ୍ ଡକ୍ୟୁମେଣ୍ଟାରି ଟେଲିଭିଜନ ସିରିଏଲ୍ ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ କମର୍ସିଆଲ୍ ଆଡ଼ଭର୍ଟାଇଜମେଣ୍ଟ କରିବାର କୌଶଳ ବି ଶିଖିପାରିବେ ସ୍କ୍ରିନ୍ ପ୍ଲେ ଡିରେକ୍ସନ୍ ସିନେମାଟୋଗ୍ରାଫି ଏଡିଟିଂ ଆଣ୍ଡ ସାଉଣ୍ଡ ଡିଜାଇନିଂ କୋର୍ସ ମାଧ୍ୟମରେ ଆମର ଫିଲ୍ମ ମେକିଂ କୋର୍ସଟା ନିଜେ ହିଁ ଗୋଟେ ଗୋଟେ ଭାଷ୍ଟ ସବଜେକ୍ଟ ଯେହେତୁ ଆପଣ ଫିଲ୍ମ ମେକିଂର ସବୁ ପୋର୍ସନ୍ ଆପଣଙ୍କୁ କରିବାକୁ ପଡ଼ିବ ଯେମିତିକି ଆପଣଙ୍କର ଆଇଡ଼ିଆ ଆଉ ଡେଭଲପମେଣ୍ଟ ଷ୍ଟେଜ୍ରୁ ଆଗେ ଷ୍ଟାର୍ଟ ହେଉଛି ଯେଉଁଥିରେ ଆପଣଙ୍କର ନିଜର କନସେପ୍ଟ କ'ଣ ଅଛି ଷ୍ଟୋରୀ କ'ଣ କରିବାକୁ ଚାହୁଁଛନ୍ତି ସେଇ ଷ୍ଟୋରୀଟା ଆପଣ ସେଠି ଡେଭଲପ୍ କରିବେ ତା'ପରେ ତା'ର ଆପଣ ପ୍ରି ପ୍ରଡକ୍ସନ୍ ଷ୍ଟେଜ୍କୁ ଯିବେ ପ୍ରି ପ୍ରଡକ୍ସନ୍ ଷ୍ଟେଜ୍ରେ ତା'ର ବଜେଟିଂ ହେବ ଆପଣଙ୍କ କ୍ରିଉରେ କିଏ କିଏ କାମ କରିବେ ଆପଣଙ୍କର କିଏ କିଏ ଟେକ୍ନିସିଆନ୍ସ ରହିବେ କାଷ୍ଟ କ'ଣ ରହିବ ଡିରେକ୍ସନ୍ କିଏ ଦେବ ଡିଓପି କିଏ ରହିବ ସେସବୁ ବିଷୟରେ ଡିସ୍କସନ୍ ହୁଏ ଦେଖନ୍ତୁ ଆଜ୍ ରେସ୍ପନ୍ସିବିଲ୍ ସିଟିଜେନ୍ ସଦାବେଳେ ଆମେ ଚିନ୍ତା କରିବା ଯେ ଆମର ସୋସାଇଟିରୁ ଅନଏମ୍ପ୍ଲୟମେଣ୍ଟ ଦୂର ହେଉ ତେଣୁ ଏଇ ଗୋଟେ କୋର୍ସ ଜେଭିୟର ଦେଉଛି ଏବେ ଫିଲ୍ମ ଆଣ୍ଡ ଟେଲିଭିଜନର କୋର୍ସ ଯେଉଁଟାକି ଫିଲ୍ମ ମେକିଂରେ ଆମେ ଏଇଟାକୁ ନେଇଛୁ ଗୋଟେ ଫିଲ୍ମ ମେକିଂ କରିବା ଦ୍ୱାରା ସଦାବେଳେ ସେ ପିଲାଟି ଗୋଟେ ସେଲିବ୍ରିଟି ହେଲେ ବଞ୍ଚିଥାଏ ଦେଖନ୍ତୁ ଏବେ ଗୋଟେ ରିସେଣ୍ଟଲି ଫିଲ୍ମ ରିଲିଜ୍ ହେଇଛି ପୁଷ୍ପା ପୁଷ୍ପା ଫିଲ୍ମରେ ଯାହା ସୋସାଇଟିରେ ଘଟୁଛି ଗୋଟେ ଛୋଟ ଘଟଣାକୁ ନେଇକି ସେମାନେ କମ୍ପ୍ଲିଟଲି ଫିଲ୍ମଟି ତିଆରି କରିଛନ୍ତି ତେଣୁ ସେଇଟା ହିଁ ହେଉଛି ଫିଲ୍ମ ମେକିଂ ତେଣୁ ଏ କୋର୍ସ ଯଦି ଜଣେ କରୁଛି ତ ଫିଲ୍ମ ମେକିଂ ମାନେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ରେ ଯାଉଛି ସେଥିରେ ସେ ଏଡିଟିଂ ରହିବ ସିନେମାଟୋଗ୍ରାଫି ରହିବ ସାଉଣ୍ଡ ଆଣ୍ଡ ଡିରେକ୍ସନ୍ ରହିବ ତେଣୁ ଗୋଟେ ପିଲା ଯେ ଏଇ କୋର୍ସ କରିବା ଦ୍ୱାରା ସୋସାଇଟିରେ ତାର ନିଜର ଅନଏମ୍ପ୍ଲୟମେଣ୍ଟ ଦୂର କରିବା ସାଙ୍ଗରେ ଇନ୍ ଫ୍ୟୁଚର୍ରେ ସେ ଗୋଟେ ସେଲିବ୍ରିଟି ଲାଗି ବଞ୍ଚିବ ତେଣୁ ଯେଉଁ ଷ୍ଟୁଡେଣ୍ଟସ୍ମାନେ ଚିନ୍ତା କରୁଛନ୍ତି ଫିଲ୍ମ ମେକିଂ କ'ଣ ଆର ଫ୍ୟୁଚର୍ କ'ଣ ଅଛି ସେମାନେ ଆସନ୍ତୁ ଆଉ ବୁଝନ୍ତୁ ଏ କୋର୍ସରେ ନିଜକୁ ଜଏନ୍ କରନ୍ତୁ ଦେଖିବେ ଗୋଟେ ନିଶ୍ଚିତ ସେମାନେ ସେଲିବ୍ରିଟି ଲାଗି ବଞ୍ଚିପାରିବେ ପରେ ଆପଣ ଡିପ୍ଲୋମା ଇନ୍ ଫିଲ୍ମ ମେକିଂ କୋର୍ସରେ ନାମ ଲେଖାଇ ପାରିବେ ଏହି କୋର୍ସ ମାଧ୍ୟମରେ ଏକ୍ସିଏଫ୍ଟିଆଇ ପ୍ରାକ୍ଟିକାଲକୁ ଅଧିକ ଗୁରୁତ୍ୱ ଦେଉଛି ଏହାସହ ବିଭିନ୍ନ ସମୟରେ ପ୍ରତିଷ୍ଠିତ ସିନେମା ନିର୍ଦ୍ଦେଶକ ମଧ୍ୟ ଅତିଥି ଭାବେ ଆସି ଛାତ୍ରଛାତ୍ରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦିଅନ୍ତି ଏକ୍ସିଏଫ୍ଟିଆଇ ଷ୍ଟୁଡେଣ୍ଟମାନେ ମଧ୍ୟ ସମୟ ବ୍ୟବଧାନରେ ଇଣ୍ଡଷ୍ଟ୍ରିଆଲ ଭିଜିଟ୍ କରନ୍ତି ଯେଉଁଥିରେ କି ମଲ୍ଟି ସେଟଅପ୍ କ୍ୟାମେରା ଅନଲାଇନ୍ ଏଡିଟିଂ ସିଙ୍ଗଲ ସେଟଅପ୍ କ୍ୟାମେରା ଏବଂ ଡିଫରେଣ୍ଟ ସୁଟିଂର ଏକ୍ସପିରିଏନ୍ସ ନେଇଥାନ୍ତି କୋର୍ସ ସାରିବା ପରେ କଲେଜ ପକ୍ଷରୁ ଏକରୁ ଅନେକ ପ୍ରଡକ୍ସନ୍ ହାଉସ୍ ନ୍ୟୁଜ୍ ଚ୍ୟାନେଲ୍ ଓଟିଟି ପ୍ଲାଟଫର୍ମରେ 12 ସପ୍ତାହର ଇଣ୍ଟର୍ଣ୍ଣସିପ୍ ବ୍ୟବସ୍ଥା ରହିଛି ଯାହାପରେ ବିଭିନ୍ନ ପ୍ଲାଟଫର୍ମ ଯଥା ଆମାଜନ୍ ପ୍ରାଇମ୍ ନେଟଫ୍ଲିକ୍ସ G5 ଡିଜ୍ନି ହଟ୍ଷ୍ଟାର୍ରେ କାମ କରିବାର ସୁଯୋଗ ପାଇପାରିବେ ଏବଂ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଜାଭିୟର କର୍ତ୍ତୃପକ୍ଷ କହିଛନ୍ତି ସେଫ୍ଟି ପ୍ରୋଭାଇଡ୍ କ'ଣ କରୁଛି ଯେ କିଛି ମାନେ ସିନେମାଟୋଗ୍ରାଫିରେ ସେମାନେ ସର୍ଟ ଫିଲ୍ମ କରୁଛନ୍ତି ଡକ୍ୟୁମେଣ୍ଟାରୀ କରୁଛନ୍ତି ଆଉ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି ସର୍ଟ ଲାର୍ଜ ଫିଲ୍ମ କରୁଛନ୍ତି ଫିଲ୍ମ କରୁଛନ୍ତି ତ ଆମେ ତାକୁ ସେହିସବୁ ଫାସିଲିଟି ରଖିଛୁ ଆଉ ଏହିସବୁକୁ କ'ଣ କରନ୍ତି ମ୍ୟାକ୍ସିମମ୍ ଆପଣ ଦେଖିବେ ଯେ ଇନଷ୍ଟିଚ୍ୟୁଟ୍ରେ ସେମାନେ ଏକ୍ସପ୍ଲୋର୍ କରିପାରନ୍ତିନି ବା ଅଡ଼ିଏନ୍ସ ସହିତ କମ୍ୟୁନିକେଟ୍ କରିପାରନ୍ତିନି କିନ୍ତୁ ଆମର ଏକ୍ସିଏଫ୍ଟିଆଇର ଗୋଟେ ଏକ୍ସିଏଚ୍ଏମ୍ ଡିଜିଟାଲ ସହିତ ଡିଜିଟାଲ ଷ୍ଟୁଡ଼ିଓ ସହିତ ଗୋଟେ ମିଡ଼ିଆ ପାର୍ଟନର ଅଛି ଗୋଟେ ପ୍ରଡକ୍ସନ୍ ହାଉସ୍ ବି ଅଛି ଯେଉଁଠିକି ପିଲାମାନେ ନିଜ ପ୍ରୋଜେକ୍ଟ ସୁଟ୍ କରନ୍ତି ଇଭିନ୍ ଷ୍ଟୋରୀ ଆରମ୍ଭ କରି ନିଜେ ସ୍କ୍ରିପ୍ଟ କରନ୍ତି ସ୍କ୍ରିନ୍ ପ୍ଲେ କରନ୍ତି ସର୍ଟ ଡିଭିଜନ୍ କରନ୍ତି ଷ୍ଟୋରୀ ବୋର୍ଡ କରନ୍ତି ତାପରେ ସେମାନେ ଆମର ଯେଉଁ ଅଛି ପ୍ରଡକ୍ସନ୍ ହାଉସ୍ ସେଥିରେ ବି ନିଜେ ସେମାନେ ଏଡିଟ୍ କରନ୍ତି ତାଙ୍କ ଏଡିଟ୍ ଲ୍ୟାବ୍ରେ ଏଡିଟ୍ କରନ୍ତି ତାପରେ ଆମର ଯେଉଁ ଅଛି ଡିଜିଟାଲ ଷ୍ଟୁଡ଼ିଓ ସେଥିରେ ପିଲାମାନେ କ'ଣ କରନ୍ତି ତାଙ୍କରକୁ ରିଲିଜ୍ କରନ୍ତି ବା ପୋଷ୍ଟ କରନ୍ତି ଅପଲୋଡ଼ କରନ୍ତି ତାଙ୍କର ପ୍ରୋଜେକ୍ଟକୁ ଏଇଟା ବି ଗୋଟେ ବହୁତ ଭଲ ପାର୍ଟରେ ଅଛି ଆଣ୍ଡ ଦାଟ୍ ଟୁ ଏକ୍ସିଏଫ୍ଟିଆଇ ତରଫରୁ ବି ଆମକୁ ବହୁତ ଭଲ ମାନେ ଶିଖା ହେଉଛି ଆଣ୍ଡ ଆମେ ଆଗକୁ ବି ଜାଣିପାରୁଛୁ ଫ୍ରମ୍ ଡିରେକ୍ସନ୍ ଡିପାର୍ଟମେଣ୍ଟରୁ ବି ଆଣ୍ଡ ଯେତିକି ଏଡିଟିଂ ହେଉ କି କ୍ୟାମେରାଜ ଉପରେ ହେଉ ଲାଇଟିଂସ ଉପରେ ହେଉ କି ଡିରେକ୍ସନ୍ ଉପରେ ହେଉ କି ଟୋଟାଲ ଫିଲ୍ମ ମେକିଂ ଉପରେ ନଲେଜ୍ ଦିଆହେଉଛି ଏମାନଙ୍କୁ ଦେଖନ୍ତୁ ଫିଲ୍ମ ମେକିଂ କୋର୍ସ କରିସାରିଲା ପରେ ଗୋଟେ ପିଲା ଏଥିରେ ଭିଡ଼ିଓ ଏଡିଟର୍ ହୋଇପାରିବ ସାଉଣ୍ଡ ରେକର୍ଡିଷ୍ଟ ହୋଇପାରିବ ସିନେମାଟୋଗ୍ରାଫର ହୋଇପାରିବ ଆଜ୍ ୱେଲ୍ ଆଜ୍ ଡିରେକ୍ଟର ମଧ୍ୟ ହୋଇପାରିବ
ଏଇଟା ଗୋଟେ ଏମିତି ପାଠ ମାନେ ଏଥିରେ ଭାଷ୍ଟ ସ୍କୋପ ଏଥିରେ ଅଛି। ଜଣେ ଚାହିଁଲେ ସେ ଡିରେକ୍ସନ୍ ଲାଇନ୍ରେ ଯିବ ପ୍ଲସ୍ ଏଡିଟିଂ କରିବ, କିମ୍ବା କ୍ୟାମେରା ପର୍ସନ୍ ଝିଅ ହଉ କ୍ୟାମେରା ପର୍ସନ୍, ପୁଅ ହଉ କ୍ୟାମେରାମ୍ୟାନ୍, ସାଉଣ୍ଡ ଇଞ୍ଜିନିୟର ଆଉ ଡାଇରେକ୍ଟର, ଏଇ ପାଞ୍ଚଟି ଦିଗରେ ସେ ଯାଇପାରିବ। ତା ସହିତ ଯଦି ସେ ଆଜିକାଲି OTT ପ୍ଲାଟଫର୍ମ ଡିଜିଟାଇଜେସନ୍ ହେଇଯାଇଛି, ତ ଆପଣଙ୍କର ବହୁତ ତା ପାଇଁ ବହୁତ ଗୁଡ଼ିଏ ସ୍କୋପ୍ ଅଛି। ଯଦି ନିଜେ ଜଣେ ଡାଇରେକ୍ଟର ହେବ, ସେ ନିଜେ ତାର ଷ୍ଟୋରି ଡେଭଲପ୍ କରିବ, ନିଜେ ତାକୁ ଡିରେକ୍ସନ୍ ଦେବ ପ୍ଲସ୍ ଏଡିଟ୍ କରିବ। ସେ ଯେହେତୁ ଗୋଟେ ଫିଲ୍ମ ମେକିଂ କୋର୍ସ କରିଥିବ, ତା ପାଖେ ସବୁ ପ୍ରକାର ନଲେଜ୍ ଅଛି, ତ ସେ ଚାହିଁଲେ ଡାଇରେକ୍ସନ୍ ବି ଦେଇପାରିବ, ଏଡିଟିଂ ବି କରିପାରିବ, କ୍ୟାମେରା ବି କରିପାରିବ ଆଉ ସାଉଣ୍ଡ ଡିଜାଇନ୍ ବି କରିପାରିବ। ମାନେ ଯେହେତୁ ନିଜେ ମଲ୍ଟି ଟ୍ୟାଲେଣ୍ଟେଡ୍ ସେ, ତ ତାକୁ ମାନେ ପିଲାଙ୍କ ଆଉ ମାନେ ତାକୁ ଅଲଗା କୁଆଡ଼େ ଯିବାକୁ ପଡ଼ିବନି, ନିଜ ନିଜେ ନିଜେ ସବୁ ଆଭେଲ୍ କରିକି ତାକୁ ଯେକୌଣସି ପ୍ଲାଟଫର୍ମରେ ସେ ଦେଇପାରିବ। Admission open now. Visit our website www.xcfti.com. Adhika vivarani pai jogajog karantu 7788903145. Email ID xcfti2006@gmail.com. Address Sramika Bhavan, Link Road, Cuttack 12.